ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ରେଞ୍ଜ ଅଫିସରଙ୍କ ଦ୍ୱାରା ଗୋଟିଏ କେନ୍ଦୁପତ୍ର ବୁଝେଇ ଟ୍ରକ୍ ଜବତ କରାଯାଇଛି। ତେବେ ଟ୍ରକ୍ଟିରେ ମୋଟ 15 କ୍ୱିଣ୍ଟାଲ କେନ୍ଦୁପତ୍ର ଥିବାବେଳେ ଏହାର ଆନୁମାନିକ ମୂଲ୍ୟ 13 ଲକ୍ଷ ଟଙ୍କା ହେବ ବୋଲି ରେଞ୍ଜର କହିଛନ୍ତି। ସେପଟେ ଏହି ଟ୍ରକ୍ଟି ସମ୍ବଲପୁରରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ 60 ନମ୍ବର ଜାତୀୟ ରାଜପଥର ଫୁଲାଡ଼ି ନିକଟରେ ତାକୁ ଜବତ କରାଯାଇଥିଲା ଏବଂ ପରେ ଟ୍ରକ୍ର ଡ୍ରାଇଭର ଓ ହେଲ୍ପରକୁ ଗିରଫ କରାଯାଇଛି। ଆମେ ଗତକାଲି ରାତିରେ ଫୁଲାଡ଼ି ଛକ 16 ନମ୍ବର ଜାତୀୟ ରାଜପଥରେ ରାତି 12:20ରେ ତାଙ୍କୁ ସେ ଗାଡ଼ି ପେଟ୍ରୋଲିଂ କରୁଥିଲା ବେଳେ ଗାଡ଼ିକୁ ସିଜ୍ କଲୁ ଏବଂ ଆମ ସହିତ ମୋର ଫରେଷ୍ଟର ଗାର୍ଡ଼ ଏବଂ ସବୁଜ ବାହିନୀ ପିଲା ସବୁ ଥିଲେ। ଏହା ସହିତ ରାତି 12:25 ହେବ ଆମେ ଗାଡ଼ି ସିଜ୍ କଲୁ। ସେଥିରେ କେନ୍ଦୁପତ୍ର ଅଛି ମିନିମମ 35 କ୍ୱିଣ୍ଟାଲ ଭିତରେ ଅଛି ବୋଲି ଆମେ ତ ମାନେ ଏବେ ଜାଣୁଛୁ ଏବଂ ଏହାକୁ ତାର ଆନୁମାନିକ ମୂଲ୍ୟ ମିନିମମ 10 ଲକ୍ଷ ଟଙ୍କା ହେବ ବୋଲି ଆମେ ଜାଣୁଛୁ। ଆମେ 2 ଜଣଙ୍କୁ ଗିରଫ କରିଛୁ ଆଉ ତାଙ୍କ ନାଁରେ ମଧ୍ୟ କେସ୍ ପୁଟ୍ ଅପ୍ କରାଯାଇଛି। ସେକେଣ୍ଡ କଥା ଆମର ଯିଏ ମାନେ ବାଲେଶ୍ୱର ୱାଇଲ୍ଡ ଲାଇଫ୍ର ଯିଏ DFO ସାହେବ ଅଛନ୍ତି ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ସବୁ ଷ୍ଟାଫ୍ ତା ତ ସହିତ ମଧ୍ୟ ପଛରେ ପୋଲିସ ବିଭାଗ ମଧ୍ୟ ଆମକୁ ସହଯୋଗ କରିବାକୁ ପହଞ୍ଚିଥିଲା ବେଳକୁ ଆମେ ତାଙ୍କୁ ସବୁ ଆମର ରେଡ୍ କରିସାରିଥିଲୁ। ସମ୍ବଲପୁର ଆସୁଥିଲା ଯାଉଥିଲା ୱେଷ୍ଟବେଙ୍ଗଲ ମାନେ କାଲକାଟା ବୋଧେ ଯାଉଥିଲା ଆଉ ସମ୍ବଲପୁର ତ ଆସୁଥିଲା ସିଧା। କେନ୍ଦୁପତ୍ର ଆପଣ ବିଡ଼ି ହୁଏ ବିଭିନ୍ନ ରକମ ସେଥିରେ ସବୁ ଆପଣ ମାନେ ଯେଉଁ ନିଶାଦ୍ରବ୍ୟ ତିଆରି ହୁଏ ସେଥିରେ ନିଶାଦ୍ରବ୍ୟ।